ଆଜ୍ଞା ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଇଞ୍ଜିନିୟର ମନୋଜ କୁମାର ନାୟକ। ତ ଆଜି ଆପଣମାନେ ଯେଉଁ ଟପିକ୍ ଦିଆହେଇଛି ଆପଣମାନେ ଦେଖିପାରୁଥିବେ ଯେ ପାଣ୍ଡିଆନକୁ ଟମାଟର ମାଡ଼ ହେଇଛି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଲୋକମାନେ କ'ଣ ପାଇଁ ଟମାଟର ମାଡ଼ କରୁଛନ୍ତି। ତ ତାର କିଛି ତ କାରଣ ଥିବ ନା। ବିନା କାରଣରେ ଲୋକମାନେ ତ କେମିତି ଆକ୍ସନ୍ କେହି ନେଇପାରିବେନି। ତ ପ୍ରଶ୍ନ ଏଠି ଉଠୁଛି ଯେ ଯେତେବେଳେ ଆମର ତାମିଲନାଡ଼ୁର ଯିଏ ଆମର ଭିକେ ପାଣ୍ଡିଆନ, ଭି କାର୍ତ୍ତିକେୟନ ପାଣ୍ଡିଆନ ଯାହାଙ୍କ ନାଁ କୁହାହେଉଛି, ତ ସିଏ ହେଉଛନ୍ତି ଆମର 5T ସଚିବ। ସିଏ ଆଗରୁ IAS ଥିଲେ, ଆଉ ଗଞ୍ଜାମରେ ମଧ୍ୟ କଲେକ୍ଟର ମଧ୍ୟ ଥିଲେ। ତ ଆଜି ଗୋଟେ ଅଭାବନୀୟ ଘଟଣା ଘଟିଲା, ଯେଉଁଥିରେ କି ସେ ସଭା ଉପରେ ମଧ୍ୟ କହୁଛନ୍ତି ଯେ ଅଣ୍ଡା ଯେଉଁ ଆଗରୁ ତାଙ୍କ ଉପରେ ଅଣ୍ଡା ମାଡ଼ ହେଇଥିଲା ପୁରୀ ଗସ୍ତରେ ମଧ୍ୟ, କିନ୍ତୁ ଆଜି ତାଙ୍କ ଉପରେ ଟମାଟର ମାଡ଼ ହେଇଛି। ଏବଂ ସିଏ ମଧ୍ୟ ନିଜକୁ କହୁଛନ୍ତି ଯେ ମୋତେ ଟମାଟର ମାର କି ଅଣ୍ଡା ମାର କି ଚପଲ ମାର କି କାଳି ମାର କି ଗୁଳି ବି କରିଦିଅ, ମୋତେ ଡର ନାହିଁ କି ଭୟ ନାହିଁ। ତ ପ୍ରଶ୍ନ ଉଠୁଛି, ଯଦି ଆପଣଙ୍କୁ ଭୟ ନାହିଁ ତାହେଲେ ଯେତେବେଳେ ନୂଆ ଓଡ଼ିଶା ଏବଂ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ବୁଲି ବୁଲିକି କରୁଛନ୍ତି, ସେ କାର୍ଯ୍ୟକ୍ରମରେ ଆପଣ ଦେଖିବେ ମଝିରେ ଯେତେବେଳେ ଶୀତ ଦିନେ ଯଦି ଯେତେବେଳେ କାର୍ଯ୍ୟକ୍ରମ ଚାଲିଥିଲା, ଏବେ ତ ଅବଶ୍ୟ ଖରା ହେଲାଣି, ଯେତେବେଳେ ଶୀତ ଦିନେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଥିଲା, ପିଲାମାନେ ଯେତେବେଳେ ଜ୍ୟାକେଟ୍ ପିନ୍ଧିକି ଯାଉଥିଲେ, ବ୍ଲାକ୍ କଲର୍ର ଥିଲା, କଳା ରଙ୍ଗର ଥିଲା, ସେତେବେଳେ ପିଲାମାନଙ୍କୁ କହୁଥିଲେ ଜ୍ୟାକେଟ୍ ଓହ୍ଲେଇକି ରଖାଯାଉ। କଳା ବ୍ୟାଗ୍ ବି ଯିଏ ନେଇକି ଯାଇଥିଲେ କି ଭ୍ୟାନିଟ୍ ନେଇକି ଯାଇଥିଲା, କଳା ଜିନିଷ ଟୋଟାଲ୍ ଆଲାଉ କରୁନଥିଲେ। ତାମାନେ ଆପଣ କଳା ଜିନିଷକୁ ସମର୍ଥନ କରୁନାହାନ୍ତି। ତାହେଲେ ଯଦି କଳା ଜିନିଷକୁ ସମର୍ଥନ କରୁନାହାନ୍ତି, ଆଜି ଯେତେବେଳେ ଆପଣ ଟମାଟର ମାଡ଼ ହେଲା, ଆପଣ ମାନେ ନିଜର ବାହା ନେବା ପାଇଁ ଆପଣ କହୁଛନ୍ତି ଗୁଳି ମାଡ଼ କରନ୍ତୁ, ଟମାଟର ମାଡ଼ କରନ୍ତୁ। ଆଜ୍ଞା, କହି ରଖିବାକୁ ଚାହେଁ, ଆପଣଙ୍କ ଦଳର ଯିଏ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, ଯାହାଙ୍କର ଏବେ ଏଇ ଜାନୁଆରୀ 23ରେ ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଗଲା, ସେଇ ବ୍ୟକ୍ତିଙ୍କୁ ମଧ୍ୟ ଯେତେବେଳେ ଦିନ ଦ୍ୱିପହରେ ଗୁଳି ମାଡ଼ ହେଲା ଏବଂ ତା'ର ତଦନ୍ତ ମଧ୍ୟ କ୍ରାଇମ୍ ବ୍ରାଞ୍ଚକୁ ଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ବର୍ଷ ବିତି ଯାଇଥିଲେ ମଧ୍ୟ ତା'ର ଫଳାଫଳ ଶୂନ। ତେଣୁକରି ଆପଣଙ୍କୁ ଡର ନିଶ୍ଚୟ ଅଛି। କାହିଁକି ନା ଓଡ଼ିଶାର ଲୋକମାନେ, 4.5 କୋଟି ଲୋକମାନେ ବୁଝି ସାରିଲେଣି ଯେ ବର୍ତ୍ତମାନେ ଆମେ କ'ଣ ମାନେ କ'ଣ ନିଷ୍ପତ୍ତି ନେବେ ତାହା ତ ସେମାନେ, କାହିଁକିନା ଜନତା ଗଣତାନ୍ତ୍ରିକ ଦେଶରେ ଜନତା ହେଉଛନ୍ତି ସର୍ବେସର୍ବା। ଆଜ୍ଞା, ଭିଡ଼ିଓକୁ କେବେ ସ୍କିପ୍ କରିବେନି, କାହିଁକିନା ଏ ଭିଡ଼ିଓରେ ବହୁତ କିଛି ଜିନିଷ ଅଛି ଯେଉଁଟାକି ମୁଁ ଆଜି ଏକ୍ସପ୍ଲେନ୍ କରିବି ଆପଣମାନଙ୍କୁ। ଆପଣ ଟିକେ ଧୈର୍ଯ୍ୟର ସହିତ ରଖିବେ, ଦେଖିବେ ମୋତେ ଲାଷ୍ଟକୁ, କାହିଁକିନା ବହୁତ ଗୂଢ଼ ରହସ୍ୟ ଯେଉଁଟା ମୁଁ ଆଜି କହିବି ଶ୍ରୀଯୁକ୍ତ ପାଣ୍ଡିଆନଙ୍କ ବିଷୟରେ। କାହିଁକିନା ଆମେ ଦେଖିବା ଗୋଟେ ସାଧାରଣ ସଚିବ, ଗୋଟେ ସାଧାରଣ ଜଣେ IAS ଅଫିସର କେମିତି ଓଡ଼ିଶା ଭଳିଆ ଗୋଟେ ରାଜ୍ୟରେ ନିଜର ଦବଦବା ରଖିଲେଣି। ଦିନେ ଯାହାକୁ କେହି ଜାଣି ବି ନଥିଲେ, ଆଜି ଓଡ଼ିଶାର କୋଣ ଅନୁକୋଣ ଏବଂ ଗୋଟେ ଛୋଟ ପିଲାଙ୍କୁ ବି କହିଲେ କିଏ କହୁଛି ପାଣ୍ଡିଆ, କିଏ କହୁଛି ପାଣ୍ଡୁ, କିଏ କହୁଛି ପାଣ୍ଡା, ଏମିତି ବିଭିନ୍ନ ପ୍ରକାର ଛୋଟ ପିଲା କ'ଣ ବୁଢ଼ୀ ଲୋକ କ'ଣ ସମସ୍ତେ କହୁଛନ୍ତି। ତ ଆପଣ ଯଦି ଏବେ ଦେଖିବେ ଯେ କଲେଜ ପିଲାଙ୍କର ଇଲେକ୍ସନ୍ କରାଯାଉନି, କିନ୍ତୁ କଲେଜ ପିଲାଙ୍କର ଭୋଟ୍ ହାତେଇବା ପାଇଁ ବର୍ତ୍ତମାନ ଆମର ଦିଆଯାଉଛି, କ'ଣ ଦିଆଯାଉଛି, 9,000 ଟଙ୍କା ଦିଆଯାଉଛି ପୁଅମାନଙ୍କୁ ଏବଂ 10,000 ଟଙ୍କା ଝିଅମାନଙ୍କୁ ଦିଆଯାଉଛି। ଇଏ ଗୋଟେ ଲଲିପପ୍ ଭଳିଆ। ତ କଲେଜ ପିଲାଙ୍କୁ, ଛାତ୍ରମାନଙ୍କୁ ଭୋଟକୁ ଅକ୍ତିଆର କରିବା ପାଇଁ ବର୍ତ୍ତମାନ ଦେଖିବେ ବ୍ୟାଗ୍ ଯୋଜନା ଗୋଟେ ଚାଲିଛି। ମାନେ କେନ୍ଦ୍ର ସରକାର ଚାଉଳ ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ଚାଉଳ ତ ଦେଇପାରିବେନି, ବ୍ୟାଗ୍ ଖଣ୍ଡେ ଖଣ୍ଡେ ଦେଲେ। ଯେତେବେଳେ ବ୍ୟାଗ୍କୁ ପ୍ରତିରୋଧ କରାହେଲା, ତ ବର୍ତ୍ତମାନ ସେମାନେ ବ୍ୟାଗ୍ ସହିତ ଟଙ୍କା 1,000 ଲେଖା ମଧ୍ୟ ଦେଉଛନ୍ତି। ତ ଏମିତି ଆହୁରି ବହୁତ ମାନେ ଲୋଭ ଯେମିତି କରିହେବ ସେଇଭଳିଆ ଯୋଜନା ସବୁ ଦେଖାଯାଉଛି, ଯାହାଫଳରେ କି ଭୋଟକୁ ଆଉଥରେ କିଣିକି କେମିତି ପୁଣି ଆଉଥରେ ଶାସନରେ 5 ବର୍ଷ ରହିବେ।
ତ ଆପଣମାନେ ଅନୁମାନ କରନ୍ତୁ ଓଡ଼ିଶାରେ ଲକ୍ଷାଧିକ ଲୋକ ମାନେ ପିଲା ଅଛନ୍ତି ଯେଉଁମାନେ କି ବେକାରୀ ହେଇକି ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ କରିବା, ଦାଦନ ଶ୍ରମିକ ହିସାବରେ ଯାଉଛନ୍ତି ଏବଂ ଦାଦନ ହେଇକି ଯାଉଛନ୍ତି ଯେ କେବେ ସେମାନେ ଫେରିବେ ସେମାନେ ମଧ୍ୟ ଜାଣିନାହାନ୍ତି ଯେ ସେମାନେ କେବେ ଫେରିବେ। ତ ଏଠି ପ୍ରଶ୍ନ ଉଠୁଛି, ଯଦି ଆପଣଙ୍କର ସରକାର 23 ବର୍ଷ 24 ବର୍ଷ ଯଦି ଶାସନ ରହିଲେଣି, 23 ବର୍ଷ 24 ବର୍ଷ ତ ଗୋଟେ ବହୁତ ବଡ଼ ଲମ୍ବା ସମୟ। ତ ଏତେ ବର୍ଷ ଶାସନରେ ଥାଇକି ମଧ୍ୟ ଆଜି ଦେଖନ୍ତୁ ଓଡ଼ିଶାର ଯୁବ ଭାଇ ଭଉଣୀମାନେ ବାହାର ରାଜ୍ୟକୁ ଚାକିରି ଖଣ୍ଡେ ପାଇଯାଉଛନ୍ତି, କିଏ ଦାଦନ ପାଇଁ ଯାଉଛନ୍ତି, କିଏ ଆନ୍ଧ୍ରା ଯାଉଛି, କିଏ ତାମିଲନାଡ଼ୁ ଯାଉଛନ୍ତି, କିଏ ଚେନ୍ନାଇ ଯାଉଛନ୍ତି, ସେ କିଏ ଇଟାଭଟ୍ଟିରେ କାମ କରୁଛି। ତ ଏମିତି ବହୁତ କାମ କରୁଛନ୍ତି, କିନ୍ତୁ ସେମାନଙ୍କୁ ତାଙ୍କର ଶାରୀରିକ ପରିଶ୍ରମ ପାରିଶ୍ରମିକ ମିଳୁନାହିଁ ଏବଂ ଯଦି କିଛି ସେମାନେ କହୁଛନ୍ତି ତ ଯେଉଁ କଣ୍ଟ୍ରାକ୍ଟର ଅଛି ସେମାନଙ୍କୁ ମାରପିଟ କରୁଛି। ଆମ ଝିଅ ବୋହୂମାନଙ୍କର ଇଜ୍ଜତ ମଧ୍ୟ ନେବାକୁ ସେମାନେ ପଛଉନାହାନ୍ତି ଏବଂ ଏମିତି ମଧ୍ୟ ଦେଖାଯାଇଛି ଯେ ଯେଉଁ ଲୋକଟା ଜୀବିତ ହିସାବରେ ଯାଇଛି ସେ ଫେରୁଛି ମୃତ ହେଇକି। ତ ଏଭଳିଆ ଗୋଟେ ଦୁଃଖଦ ସମୟରେ ଆପଣ ଓଡ଼ିଶାବାସୀମାନେ ନିର୍ଣ୍ଣୟ କରନ୍ତୁ ଯେ ବର୍ତ୍ତମାନ ଓଡ଼ିଶାରେ କେଉଁଭଳି ଶାସନ ଚାଲିଛି। ଆମର ଅଛି ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତାନ୍ତ୍ରିକ ମାନେ ଗଣ ମାନେ ଜନ ମାନେ ଆମେମାନେ ହେଉଛୁ ମୁଖ୍ୟ। କିନ୍ତୁ ଆପଣ ଅନୁମାନ କରନ୍ତୁ ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବେ ଅମାନୁଷିକ ଅତ୍ୟାଚାର ବ୍ୟଭିଚାର ଶାସନ ଚାଲିଛି ଏବଂ ଜଣେ ଅଣ ଓଡ଼ିଆ ଅଫିସର ଯିଏକି ବର୍ତ୍ତମାନ ଓଡ଼ିଶାର ଶାସନକୁ ନିଜ ହାତ ମୁଠାକୁ ନେଇଯାଇଛନ୍ତି ଏବଂ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଆଉ ଦେଖିବାକୁ ପାଉନାହାନ୍ତି, ସଭା ସମିତିରେ ଦେଖିବାକୁ ପାଉନାହାନ୍ତି, ଭିଡ଼ିଓ କନଫରେନ୍ସରେ ଆସୁଛନ୍ତି, ଆପଣମାନେ ଖୁସି ତ କହୁଛନ୍ତି। ଏଇ ଖୁସି ତ କହିଦେଲେ କ'ଣ ହେଇଯିବ? ଆପଣ ଖୁସି ତ କହିଦେଉଛନ୍ତି, କିନ୍ତୁ ଲୋକମାନେ କେତେ ଖୁସି ସେଇଟାକୁ ଆପଣ କେବେ ବିଚାର କରିଛନ୍ତି? ଆପଣ ଚାରି କାନ୍ଥ ଭିତରେ ଏସି ଭିତରେ ରହିଲେ ଏବଂ ସନ୍ଧ୍ୟା ହେଲେ ସୁରାପାନ କଲେ, ତ ଆପଣମାନେ କିଛି ଜାଣିନାହାନ୍ତି ଓଡ଼ିଶାରେ କ'ଣ ଘଟୁଛି କ'ଣ ନାହିଁ। ଏବେ ଦେଖନ୍ତୁ ନାରୀ ନିର୍ଯାତନାରେ ଓଡ଼ିଶା ପ୍ରଥମ, କୃଷକମାନଙ୍କର ଆୟ ତଳ ଆଡ଼ୁ ଦ୍ୱିତୀୟ, ଆମର ଶିକ୍ଷା ବ୍ୟବସ୍ଥା ନ କହିବାକୁ ଭଲ। ଆପଣ ଦେଖିବେ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେଉଛି, ମ୍ୟାଟ୍ରିକ୍ ପରୀକ୍ଷାର ଆଡ଼ମିଟ୍ କାର୍ଡ଼ରେ କେଉଁଠି ବାହାରିଲାଣି ମାହାଲ ମାଣ୍ଡା। ମ୍ୟାଟ୍ରିକ୍ ପରୀକ୍ଷା ବର୍ତ୍ତମାନ ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଡେଭଲପମେଣ୍ଟ ହେଉନି, ଯେଉଁଠି ଦୁର୍ନୀତି ଭରଭର ହେଇକି ଭରିକି ରହିଛି। ତ ଆପଣ ଦେଖନ୍ତୁ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ନାରୀ ନିର୍ଯାତନା ହେଉ, କୃଷକମାନଙ୍କୁ ହେଉ, ମହିଳାମାନଙ୍କୁ ହେଉ, କେଉଁ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ପ୍ରଥମ। କିନ୍ତୁ କିଛି ଗଣମାଧ୍ୟମକୁ ଡକାଯାଇକି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, କିଛି ପଇସା ଦେଇକି ସେମାନଙ୍କୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀର ନାମ ଦିଆହେଉଛି ଏବଂ ତାକୁ ପ୍ରଚାର ପ୍ରସାର କରାହେଉଛି। କୋଟି କୋଟି ଟଙ୍କାର ବିଜ୍ଞାପନ ଦିଆହେଉଛି। ପେପର ଆପଣ ଖେଳେଇବେ ପ୍ରତ୍ୟେକ ଦିନ, ଆପଣ ଦେଖିବେ ଯଦି 22 ପେଜ୍ 23 ପେଜ୍ ପେପର ହେଇଥିବ ତା ଦେହରେ ମିନିମମ୍ 4 ଥର 5 ଥର ନବୀନ ବାବୁଙ୍କର ଫଟୋ ଆସୁଥିବ। ମାନେ ଆମ ଟ୍ୟାକ୍ସ ପଇସାରେ ନବୀନ ବାବୁଙ୍କର ପ୍ରଚାର ପ୍ରସାର ହେଉଛି, କୋଟି କୋଟି ଟଙ୍କା ଅଯଥାରେ ବ୍ୟୟ କରାଯାଉଛି, ଯାହାକୁ ଯେତିକି ଦରକାର ସେତିକି ମଧ୍ୟ ଦିଆଯାଉନାହିଁ। ତ ଏଠି ଗରିବ ଲୋକ ଆହୁରି ଗରିବ ହେଇଯାଉଛି, ଧନୀ ଆହୁରି ଧନୀ ହେଇଯାଉଛନ୍ତି। ତେଣୁକରି ବିଚାର ଆପଣଙ୍କୁ କରିବାକୁ ପଡ଼ିବ। ଆଜି ଯେଉଁ ପାଣ୍ଡିଆନ ମହାଶୟ କହିଲେ ଯେ ଟମାଟର ମାଡ଼କୁ ଡର ନାହିଁ କି ଗୁଳି ମାଡ଼କୁ ଡର ନାହିଁ, ତ ଆପଣ ଥରେ ଖୋଲା ହୃଦୟରେ ଓଡ଼ିଶା ଲୋକଙ୍କୁ ପଚାରନ୍ତୁ ଓଡ଼ିଶା ଲୋକ ଚାହୁଁଛନ୍ତି କ'ଣ। ତ କଥା ହେଉଛି ସେୟା, କାହିଁକିନା ସମୟ ପାଖେଇ ଆସିଲାଣି, ଆଉ ମାତ୍ର କେଇଟା ଦିନର କଥା। ପୁଣି 2024ରେ ଆମର ସାଧାରଣ ନିର୍ବାଚନ ଆସିବ। ତେଣୁକରି ମୁଁ ଏଠି ବିଜେପି କଥା କହୁନି କି ବିଜେଡ଼ି କଥା କହୁନି କି କଂଗ୍ରେସ କଥା କହୁନି। ଆମେ ଚାହୁଁଛୁ ଓଡ଼ିଶାବାସୀ ଯେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ନିହାତି ଆବଶ୍ୟକ ଅଛି। କାହିଁକିନା ଆପଣ ଦେଖିବେ ଦକ୍ଷିଣ ଭାରତରେ କୌଣସି ଗୋଟିଏ ଦଳ କଣ୍ଟିନ୍ୟୁଅସଲି ବା ବାରମ୍ବାର ନିର୍ବାଚନରେ ଜିତି ନାହିଁ, କାହିଁକିନା ପ୍ରତ୍ୟେକ ଦଳ ସେମାନେ ଚେଞ୍ଜ ହୁଅନ୍ତି, ପ୍ରତି ବର୍ଷକୁ ବର୍ଷ ଚେଞ୍ଜ ହୁଅନ୍ତି। ତ ଆମେ ବି ଚାହିଁବା ଏଥର କିଛି ପରିବର୍ତ୍ତନ କରିବା। ତ ଆମର ଦେଶର ମୁଖ୍ୟ ହେଉଛନ୍ତି ବର୍ତ୍ତମାନ ଦେଶର ଯେ ଆମର ନରେନ୍ଦ୍ର ମୋଦି ସରକାର ଅଛନ୍ତି, ଯିଏକି ଆମକୁ ଭାରତ ବର୍ଷରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଦୀର୍ଘ 500 ବର୍ଷର ତପସ୍ୟାର ଅନ୍ତ ଘଟାଇ ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ତିଆରି କଲେ।
ଏବଂ 370 ଭଳି ଗୋଟେ ଧାରା କାଶ୍ମୀରରୁ ଉଠାଇଲେ। କାଶ୍ମୀର ଏବେ ଶାନ୍ତିର ଗୋଟେ ରାଜ୍ୟ ହେଇଯାଇଛି। ତ ଆମେ ଚାହୁଁଛୁ ଓଡ଼ିଶା ବି ସେମିତି ଗୋଟେ ଶାନ୍ତିର ରାଜ୍ୟ ହଉ। ଓଡ଼ିଶାରେ ମଧ୍ୟ ଗୋଟେ ସମୃଦ୍ଧିଶାଳୀ ଓଡ଼ିଶା ହଉ ଏବଂ ଆମେମାନେ ଓଡ଼ିଆ ବୋଲି ଆମ ଅସ୍ମିତାର ପରିଚୟ ଦେବା ଦରକାର। ନହେଲେ ନାହିଁ ଆଜି ଯେତେବେଳେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କୁ ମଧ୍ୟ ଆମେ ଶ୍ରୀମନ୍ଦିର ଭିତରକୁ ପୁରାଇ ନଥିଲେ, କିନ୍ତୁ ଆଜି ଦେଖନ୍ତୁ ବ୍ରହ୍ମ ବିଭ୍ରାଟ ଠାରୁ ଆରମ୍ଭ କରି ରତ୍ନ ଅଳଙ୍କାର ଚୋରି ପ୍ରସଙ୍ଗ ହଉ କିମ୍ବା ଗୋ ଭକ୍ଷଣକାରୀ କାମିଆ ଜାନିକୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରାଇ ଯେଉଁଭଳି ଭାବେ ଅପବିତ୍ର କାମ କରିଛନ୍ତି ସେ କାର୍ତ୍ତିକେୟନ, ତ ମୁଁ ଆଶା କରୁଛି ଯେ ଓଡ଼ିଶାବାସୀ ଏହାକୁ କେବେ ବି ବରଦାସ୍ତ କରିବେନି। କାହିଁକିନା ଆମେ ଓଡ଼ିଶାବାସୀ ଭାରି ସାହସୀ ଏବଂ ଆମ ସାହସିକତାର ଜବାବ ଏବେ ଦେବାର ସମୟ ଆସିଛି। ଟଙ୍କା 500 ମଦ ମାଂସ ଏଥିରୁ ଦୂରେଇ ଆମେ ଏଥର ନିଶ୍ଚୟ ପରିବର୍ତ୍ତନ କରିବା। ତ ଯଦି ଏ ଭିଡ଼ିଓରେ ମୁଁ ସେମିତି କିଛି କହିନାହିଁ, କୌଣସି ପର୍ଟିକୁଲାର କୌଣସି ରାଜନୈତିକ ଦଳକୁ ଇଙ୍ଗିତ କରିନାହିଁ, ଏଇଟା ମୋର ମନର ଭାବନା, ଗୋଟେ ସାଧାରଣ ଯୁବକ, ଆପଣଙ୍କ ଭଳି ଗୋଟେ ସାଧାରଣ ଯୁବକର ଭାବନା। ତ ମୁଁ ଯଦି ଚାହୁଁଛି ମୋ ଓଡ଼ିଶାର ଯୁବକ ଯୁବତୀମାନଙ୍କ ଭିତରେ ପରିବର୍ତ୍ତନ ଆସୁ ଏବଂ ମା ଭଉଣୀ ମଉସା ମାଉସୀ ସମସ୍ତଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସୁ, ତ ମୁଁ ଆଶା ରଖୁଛି ଆପଣମାନଙ୍କ ମଧ୍ୟରେ ମଧ୍ୟ ସେ ପରିବର୍ତ୍ତନ ଆସୁ ଏବଂ ଆମେ ଗୋଟେ ସୁନାର ଓଡ଼ିଶା କରିବାର ସ୍ୱପ୍ନ ଯେଉଁଟା ଦେଖିଥିଲେ, ଆମେ ସେ ସୁନାର ଓଡ଼ିଶା ନିଶ୍ଚୟ ଆମେ ସମ୍ପୂର୍ଣ୍ଣ କରିପାରିବା। ଆପଣମାନଙ୍କର ଗୋଟିଏ ଗୋଟିଏ ଭୋଟ ବହୁତ ଗୋଟେ ନୂଆ ଓଡ଼ିଶା ଗଠନ କରିବାରେ ନିଶ୍ଚୟ ସହଯୋଗ କରିବ। ତ ଆଶା ରଖୁଛି ଯେଉଁମାନେ ଓଡ଼ିଶା ଟକ୍ ବା ଓଡ଼ିଶାର କଥାକୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖୁଛନ୍ତି, ଯେହେତୁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ତ ମୁଁ ଆଶା କରୁଛି ଆପଣମାନଙ୍କର ସ୍ନେହ ସଦା ଆଶୀର୍ବାଦ ଆମ ଚ୍ୟାନେଲ୍ ଉପରେ ରହୁ ଏବଂ ଏ ଭିଡ଼ିଓକୁ ଆପଣମାନେ ଭଲରେ ଯଦି ଆପଣଙ୍କୁ ଭଲ ଲାଗିଛି ନିଶ୍ଚୟ ଭଲ ଲାଗିଥିବ ମୋର ଆଶା। ତ ମୁଁ ସେମିତି କିଛି ଏଡ଼ିଟ୍ ବଗେରା ଜାଣିନି, କିନ୍ତୁ ମୁଁ ଭାବୁଛି ଆପଣମାନେ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ, ଆପଣଙ୍କର ମତାମତ ଦେବେ ଯେ ଭିଡ଼ିଓକୁ ଆମେ ଆହୁରି ଆଗକୁ କେମିତି ନୂଆ ନୂଆ ଭିଡ଼ିଓ ଆମେ ଆଣିପାରିବୁ, ତ ସେଥିପାଇଁ ମଧ୍ୟ ମୁଁ ଧ୍ୟାନ ଦେବି। ତ ଆଶା କରୁଛି ନୂଆ ଚ୍ୟାନେଲ୍ ଆଉ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ମଧ୍ୟ ଆମ ଚ୍ୟାନେଲ୍ ଉପରେ ରହୁ। କାହିଁକିନା ଆମ ସୋସିଆଲ୍ ମିଡ଼ିଆରେ ଯେମିତିକି ଫେସବୁକ୍ରେ ମୁଁ ଆପଣ ଇଞ୍ଜିନିୟର ମନୋଜ କୁମାର ନାୟକ ନାଁରେ ମୋତେ ବି ଜାଣିଥିବେ, ସମାଜସେବା କରେ। ତ ଆଶା ରଖୁଛି ମୋର ଏଇ ଛୋଟିଆ ପ୍ରୟାସକୁ ଆପଣମାନଙ୍କର ସ୍ନେହ ସଦା ଭଲ ପାଇବା ନିଶ୍ଚୟ ରହିବ। ଆଉ ଯିଏ ନୂଆ ଆସିଛନ୍ତି ବା ନୂଆ ଚ୍ୟାନେଲ୍ରେ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ରେ ଉପରେ ଅଲ୍ ଅଛି, ଅଲ୍ ଉପରେ କରିଦେବେ, କାହିଁକିନା ଆଗାମୀ ଭିଡ଼ିଓ ଆସିଲା ବେଳକୁ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଆସିବା ପାଇଁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।